ମାମୁ ଭଣଜାଙ୍କୁ ଲୋକାୟୁକ୍ତ ଛାଟ ଖୋଲିବ ଯାଜପୁରର ବହୁଚର୍ଚ୍ଚିତ ମାମୁ ଭଣଜା ଘାଇର ରହସ୍ୟ ସାମ୍ନାକୁ ଆସିବ କେଲୁଅ ନଦୀର କଳା ସତ ଘଟଣାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତକାରୀ ଅଧିକାରୀ ଜଣକ ଏସ୍ପି ପାହ୍ୟାରୁ କମ୍ ହୋଇନଥିବେ ଦୁଇ ମାସ ଭିତରେ ପ୍ରାଥମିକ ରିପୋର୍ଟ ଦେବେ ତଦନ୍ତକାରୀ ଅଧିକାରୀ ନିମ୍ନମାନର ବନ୍ଧ ଯୋଗୁଁ ସୃଷ୍ଟି ହୋଇଥିଲା କି ଘାଇ ଘାଇ ମନୁଷ୍ୟକୃତ ନା ନୁହେଁ ଦୁର୍ନୀତି ପାଇଁ ହୋଇନି ତ ଘାଇ ଏସବୁ ଦିଗକୁ ନେଇ ତଦନ୍ତ କରିବ ଭିଜିଲାନ୍ସ ଗତବର୍ଷ ଅଗଷ୍ଟ 28 ତାରିଖରେ ଘଟିଥିଲା ଏହି ଅଘଟଣ ରାତି 8-10 ଭିତରେ ଦୁର୍ବୃତ୍ତମାନେ ରାସ୍ତାରେ ଡିନାମାଇଟ୍ ଲଗାଇ ପାଖାପାଖି 300 ଫୁଟର ଘାଇ ସୃଷ୍ଟି କରିଥିବା ଅଭିଯୋଗ ହୋଇଥିଲା ଯେଉଁଥିରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ଜେଇ ମାମୁ ନରେନ୍ ଜେନାଙ୍କ ନାଁ ବାରମ୍ବାର ସାମ୍ନାକୁ ଆସିଥିଲା ଘାଇ ମନୁଷ୍ୟକୃତ ବୋଲି ମାନିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଓ ଯାଜପୁର ଜିଲ୍ଲାପାଳ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ମଧ୍ୟ ଘାଇ ମନୁଷ୍ୟକୃତ ବୋଲି ସ୍ୱୀକାର କରିଥିଲେ ଠିକାଦାରୀ ପାଇଁ ଘାଇ ସୃଷ୍ଟି ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ ଜାରକା ଜଳସେଚନ ବିଭାଗର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଫ୍ଆଇଆର୍ ଦାୟର କରିଥିଲେ ଧାରା 427 ଓ ଧାରା 437ରେ ମାମଲା ରୁଜୁ କରିଥିଲା ପୋଲିସ କିନ୍ତୁ ଏହା ଭିତରେ 6 ମାସ ବିତିଥିଲେ ହେଁ ହୋଇନାହିଁ କାର୍ଯ୍ୟାନୁଷ୍ଠାନ ନା ଏବେ ସୁଦ୍ଧା କେହି ଗିରଫ ହୋଇଛନ୍ତି ନା ଜଣଙ୍କୁ ବି ଜେରା କରିଛି ପୋଲିସ ଯଦିଓ ପୂର୍ବରୁ ମଧ୍ୟ ଲୋକାୟୁକ୍ତଙ୍କ ନିକଟରେ ହାଜିର ହେବାକୁ ବିଧାୟକଙ୍କ ସହ ୱାର୍କସ୍ ଓ ଇରିଗେସନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ହୋଇଥିଲା ତେବେ ବିଧାୟକ ନିଜେ ହାଜର ନ ହୋଇ ଓକିଲ ପଠାଇ ଦେଇଥିଲେ କହିଥିଲେ ସବୁ ପ୍ରକାର ତଦନ୍ତକୁ ସ୍ୱାଗତ କରିବେ ଅନ୍ୟ ଦୁଇ ବିଭାଗର ସଫେଇ ଥିଲା ଡିନାମାଇଟ୍ ଯୋଗୁଁ ଘାଇ ହୋଇଛି ବୋଲି କହିହେବ ନାହିଁ ଏଥିସହିତ ଦୁର୍ନୀତି ହୋଇନାହିଁ ବୋଲି ସଫେଇ ଦିଆଯାଇଥିଲା ଏବେ ପ୍ରଶ୍ନ ଉଠୁଛି ଯଦି ସରକାର ନିଜେ ମାନିଛନ୍ତି ମନୁଷ୍ୟକୃତ ଘାଇ ତେବେ ଦୋଷୀ ଗଲେ କୁଆଡ଼େ ନା ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ଥିବାରୁ ଡରୁଛି ପୋଲିସ ନିମ୍ନମାନର ବନ୍ଧ କାମ ଲୁଚାଇବାକୁ ଘାଇ କରାଯାଇନି ତ କ୍ୟାପିଟାଲ ଏମ୍ବାକ୍ମେଣ୍ଟରେ ଏଭଳି ଘାଇ ସମ୍ଭବ କି ତଦନ୍ତରେ ସହଯୋଗ କରିବେ ତ ବିଧାୟକ ପ୍ରଣବ ବଳବନ୍ତ ରାୟ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍